বাপঘর এই চারটি জিনিস কেবে শাশুঘরক আনত না সাং মানে আসতু জাঁবা কিছু এমি জিনিস বিষয় যা যদি কোশি ঝিও নিজ বাপঘর শাশুঘর কেবে আনি থাকে তাহলে তা ঘর পর ভাবে বরবাদ হয়ে যু তা পূর্ণ আসন্ত জাঁয়া কিছু এমিতি ভুল বিষয় এবং সে সবু যদি আপনার ঘরে থুব ତାହେଲେ ଆପଣ ତୁରନ୍ତ ସେ ଭୁଲକୁ ସୁଧାରି ନିଅନ୍ତୁ ନହେଲେ ଆପଣ କାଙ୍ଗାଳ ହୋଇଯିବେ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଚାହୁଁଛନ୍ତି ଧନ ସମ୍ପତ୍ତି ସୁଖ ଶାନ୍ତି ସବୁ ଆପଣଙ୍କ ଜୀବନରେ ରହୁ ତାହେଲେ ଏହି କଥା ଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ନମ୍ବର ଏକ ସାଙ୍ଗମାନେ ଯଦି ଆପଣ ନିଜ ଶୋଇବା ଘରର କବାଟ ଆଡ଼କୁ ଗଡ଼ ବା ପାଦ କରି ଶୋଉଛନ୍ତି ତାହେଲେ ଏହା ବାସ୍ତୁ ହିସାବରେ ବିଲକୁଲ ଠିକ୍ ନୁହେଁ କଥାରେ ଅଛି ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରନ୍ତି ନାହିଁ ନମ୍ବର ଦୁଇ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି କି ଆପଣଙ୍କ ଘରେ ଲାଗିଥିବା ଘଡ଼ି ବା ଘଣ୍ଟାର ବାସ୍ତୁ ଅନୁସାରେ ବହୁତ ଅଧିକ ମହତ୍ଵ ଅଛି କେବେ ବି ତକିଆ କିମ୍ବା ମୁଣ୍ଡ ତଳେ ଘଡ଼ି ରଖ ରଖି ଶୁଅନ୍ତୁ ନାହିଁ বেডৰ সন্মান সামনাৰে কে পছৰে ঘড়ী লগাটো নাই কাৰণ এদাৰা নকৰাত্মক ভাৱনা মনুষ্যৰ চিন্তা চেতনা কু গ্ৰাস কৰি থাকে যা দ্বাৰা মাছ তাখক কেৱা ভাল পাতি নাই নম্বৰ তিন বাশা অনুসাৰে আপোনালোক সবু থকা বেড সদা বেলেগ হালকা ৰঙৰ বেডচিট ତକିଆ ବ୍ୟବହାର କରିବା ଉଚିତ କାରଣ ଏହା ଦ୍ୱାରା ବ୍ୟକ୍ତିର ମନଭାବନା ସବୁବେଳେ ଶାନ୍ତି ଓ ନିର୍ମଳ ରୁହେ ଅତ୍ୟଧିକ ଗାଡ଼ ରଙ୍ଗର ବେଡ଼୍ସିଟ୍ ତକିଆ କେବେବି ବ୍ୟବହାର କରନ୍ତୁ ନାହିଁ ନମ୍ବର ଚାର ଯଦି ଆପଣ ବେଡ଼୍ ଉପରେ କିଛି ଇଲେକ୍ଟ୍ରିକ୍ ଜିନିଷ ରଖୁଛନ୍ତି ତାହେଲେ ଏହା ବାସ୍ତୁ ଅନୁସାରେ ବିଲକୁଲ୍ ଠିକ୍ ନୁହେଁ ଆପଣ ଯଦି ଶୋଇବା ସମୟରେ ଯେକୌଣସି ଇଲେକ୍ଟ୍ରିକ୍ ଜିନିଷ ନିଜ ବେଡ଼୍ ଉପରେ ରଖୁଛନ୍ତି ଏମିତି କରିବା ଦ୍ୱାରା ମାଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତି ନାହିଁ ନମ୍ବର ପାଞ୍ଚ ଆପଣଙ୍କ ଘରେ ଯଦି ପୂର୍ବରୁ କାହାର ମୃତ୍ୟୁ ହୋଇଯାଇଥାଏ ଆପଣ ସାଧାରଣତଃ ତାଙ୍କର ଫଟୋ ଘରେ ଲଗାଇଥାନ୍ତି କିନ୍ତୁ ଧ୍ୟାନ ରଖନ୍ତୁ ଯେମିତି ଆପଣ ଶୋଉଥିବା ଘରେ କିମ୍ବା ଠାକୁର ଘରେ ତାଙ୍କର ଫଟୋ ଲଗାଇବ ନାହିଁ ଏହା ଅଶୁଭ ହୋଇଥାଏ ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିନାହାନ୍ତି କରି କରନ୍ତି ନାହିଁ ନମ୍ବର ଛଅ ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ନିଜର ପୁରା ଘରେ କିମ୍ବା ଶୋଇବା ଘରେ କେବେ ବି ମାଂସାହାରି ଜୀବର ଫଟୋ ଲଗାଇବା ଉଚିତ ନୁହେଁ ଏବଂ କୌଣସି ଯୁଦ୍ଧର ଫଟୋ ବି ଲଗାନ୍ତୁ ନାହିଁ ଏମିତି କଲେ ଆପଣଙ୍କ ଘରେ ସର୍ବଦା କଳି ଝଗଡ଼ା ଅଶାନ୍ତି ଲାଗି ରହିଥାଏ ଯେଉଁଥିପାଇଁ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତି ନାହିଁ ଶାସ୍ତ୍ରରେ କିଛି ଏମିତି ଜିନିଷ ବିଷୟରେ ବର୍ଣ୍ଣନା କରାଯାଇଛି ଯାହାକୁ ଗୋଟିଏ ଝିଅ ତା ବାପ ଘରୁ କେବେ ବି ଆଣିବା ଉଚିତ ନୁହେଁ ନଚେତ୍ ତା ସ୍ୱାମୀର ସର୍ବନାଶର କାରଣ ସେ ହିଁ ହୋଇଯିବ ଏବଂ ତା ସ୍ୱାମୀ କାଙ୍ଗାଳ ହୋଇଯାଇଥାଏ ঝিয়মান সব মা বাংৰ স্বপ্ন থাকে কি তাক এক ভাল শ্বাশুঘৰ এল স্বামীটি মিলো শ্বাশুঘৰে তিয় সন্মান মিলা সৈতে সুখ সুবিধা সবুকি মিল বহুত থৰ বাপেৰে কিছু এমি ভুল কৰি বসন্ত যোনপাই ঝিয় জীৱন সাৰা শ্বাশুঘৰ দুখ কষ্ট চকু পঢ়ি থাকে ঝিউক দিয়ে যাওয়া কিছু জিনিসপ জীবন সুখ বদলরে দুঃখ আসে আসন্তু জাঁয়া ঝিউ কিন্তু ভুল্রেবিউ জিনিস দেওয়া উচিত নুহে নম্বর এক ঝিউ কুবে লঙ্কা দিওত না তার বৈবাহিক জীবনের প্রভাব পকাই থাকে কথার অ ସାଥରେ ଲଙ୍କା ଦେଲେ ତାର ଏବଂ ତା ସ୍ୱାମୀର ସମ୍ପର୍କରେ ତିକ୍ତୁତା ଆସିଥାଏ ତେଣୁ ଝିଅକୁ ଶାଶୁଘରକୁ ପଠାଇଲାବେଳେ ଫଳ ଏବଂ ମିଠା ଦିଅନ୍ତୁ ଏହା ଶୁଭ ହୋଇଥାଏ ନମ୍ବର ଦୁଇ ଲୋକମାନେ ଝିଅକୁ ଶାଶୁ ଘରକୁ ବିଦା କଲାବେଳେ ଚୁଲା ଦେଇଥାନ୍ତି କିନ୍ତୁ ଏମିତି କେବେ ବି କରନ୍ତୁ ନାହିଁ ଚୁଲା ଦେବାର ଅର୍ଥ ହେଉଛି କି ଶାଶୁ ଘରେ ନିଜର ଅଲଗା ଚୁଲା କରିଦେବା ଆପଣ ଚୁଲା ଜାଗାରେ ଘର ସଜାଇବା ପାଇଁ କିଛି ସୁନ୍ଦର ଜିନିଷ ଦେଇପାରିବେ ନମ୍ବର ତିନି ଝିଅକୁ କେବେ ବି ବେଶୀ ଧାର ଥିବା ଜିନିଷ ଦିଅନ୍ତୁ ନାହିଁ ତାହାର ଅର୍ଥ ହେଉଛି କି ଆପଣ ତାକୁ ତାର ଶାଶୁଘରେ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଅଟକାଉଛନ୍ତି ସେ ଯେଉଁଥିପାଇଁ ସେ ତା ଶାଶୁ ଘରେ ସମ୍ପୂର୍ଣ୍ଣ ଭାବରେ ଏକୁଟିଆ ହୋଇ ରହିଯାଏ ସେଥିପାଇଁ ତାକୁ ଏମିତି କିଛି ସୁଗନ୍ଧ ଜିନିଷ ଦିଅନ୍ତୁ ଯାହାକୁ ନେଇ ସେ ତା ଶାଶୁ ଘରେ ସମସ୍ତଙ୍କର ପ୍ରିୟ ହୋଇପାରିବ ନମ୍ବର ଚାର ଝିଅ ଗଲାବେଳେ ତାକୁ କଦାପି ଖଟା କିମ୍ବା ଆଚାର ଦିଅନ୍ତୁ ନାହିଁ ଏହାକୁ ଦେଲେ ତାର ସବୁ ସମ୍ପର୍କରେ ଖଟା ଆସିଯାଇଥାଏ ଯେତେବେଳେ କି ଆପଣ ଖାଇବା ପିଇବାର ସବୁ ଜିନିଷ ଦେଇପାରିବେ କିନ୍ତୁ ଖଟା ମିଠା କିମ୍ବା ଆଚାର ନୁହେଁ ସବୁ ବାପା ମାଆଙ୍କୁ ଅନୁରୋଧ ଝିଅକୁ ଶାଶୁଘରକୁ ବିଦା କଲାବେଳେ ଏହିସବୁ ଜିନିଷ ଦିଅନ୍ତୁ ନାହିଁ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ ସେୟାର୍ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି ଚ୍ୟାନେଲରୁ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଥ୍ୟାଙ୍କ ୟୁ